ବାଲେଶ୍ୱର ମାଟିର କାହାଣୀକୁ ନେଇ ଆଧାରିତ ଓଡ଼ିଆ ଚଳଚ୍ଚିତ୍ର ମହାକାଳର ପୋଷ୍ଟର ଉନ୍ମୋଚିତ। ବାଲେଶ୍ୱର ସହରସ୍ଥିତ ଡ୍ୟାନ୍ସ ଏକାଡେମୀ ପରିସରରେ ବାଲେଶ୍ୱର ମାଟିର ମୌଳିକ କାହାଣୀକୁ ନେଇ ଆଧାରିତ ଓଡ଼ିଆ ଚଳଚ୍ଚିତ୍ର ମହାକାଳର ପୋଷ୍ଟର ଉନ୍ମୋଚିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱରର ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ଚଳଚ୍ଚିତ୍ରର ନିର୍ଦ୍ଦେଶକ ତଥା ମୁଖ୍ୟ ଅଭିନେତା ଦେବବ୍ରତ ପ୍ରଧାନ ଓ ମୁଖ୍ୟ ଅଭିନେତ୍ରୀ ମୋନାଲି ପୋଷ୍ଟରକୁ ଉନ୍ମୋଚନ କରିଥିଲେ। ଚଳଚ୍ଚିତ୍ରର କାହାଣୀ, ଚିତ୍ରନାଟ୍ୟ, ସଂଳାପ, ସଙ୍ଗୀତ ସଂଯୋଜନା କାର୍ଯ୍ୟ ସମାପ୍ତ ହୋଇଥିବା ବେଳେ ଗତ ମାସ ପୂର୍ବରୁ ସିକ୍କିମର ଗ୍ୟାଙ୍ଗଟକରେ ସୁଟିଂ ଆରମ୍ଭ ହୋଇଥିଲା ବୋଲି ପ୍ରଯୋଜକ, ହିରୋ ତଥା ନିର୍ଦ୍ଦେଶକ ଦେବବ୍ରତ କହିଛନ୍ତି। ଆଗାମୀ ରଜ ସଂକ୍ରାନ୍ତିରେ ଏହି ଚଳଚ୍ଚିତ୍ର ରିଲିଜ ହେବାର ପ୍ରସ୍ତୁତି ଜୋରଦାର ଚାଲିଛି ବୋଲି ମତବ୍ୟକ୍ତ କରିଛନ୍ତି। ଦେବ୍ସ ଏଣ୍ଟରଟେନମେଣ୍ଟ ପକ୍ଷରୁ ପ୍ରେମତର ନଟି ନଟିର ସଫଳତା ପାଇବା ପରେ ଏହି ପ୍ରଡକ୍ସନ ହାଉସ ପକ୍ଷରୁ ମହାକାଳ ପ୍ରଡକ୍ସନ ପାଇଁ ତତ୍ପରତା ପ୍ରକାଶ ପାଇଥିଲା। ଏହି ଚଳଚ୍ଚିତ୍ରଟି ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ଦେବା ନେଇ ଦେବବ୍ରତ ଆଶା ବ୍ୟକ୍ତ କରିଛନ୍ତି। ବରିଷ୍ଠ ମଞ୍ଚ ନିର୍ଦ୍ଦେଶକ ମାଧବ ଚନ୍ଦ୍ର ପରିଡ଼ାଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅଭିନେତ୍ରୀ ମୋନାଲି, ଅଭିନେତ୍ରୀ ପାୟଲ, ସଞ୍ଜନା, ଶ୍ୱେତା, କାହାଣୀକାର ଭରଦ୍ୱାଜ ପଣ୍ଡା, ମନୋରଞ୍ଜନ ଦାସ, ମନ୍ମଥ ମିଶ୍ର, କେଶୁ ଦାସ, ପ୍ରମୋଦ ସାହୁ, ଦେବସୌମ୍ୟ, ରାଜେନ୍ଦ୍ର ରାଉତ, ଅଜୟ ନାୟକ, ମନୋଜ ପାତ୍ର, ଲକ୍ଷ୍ମୀନାରାୟଣ ଘୋଷ, ଗୀତିକାର ପୂର୍ଣ୍ଣେନ୍ଦୁ ଦାସ ମହାପାତ୍ର, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, କବି ଅଭୟ ଦାସ, କବି ଶ୍ରୀଦେବ, ସଙ୍ଗୀତକାର ଅମୃତାଂଶୁ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ପାର୍ଶ୍ୱ ଅଭିନେତ୍ରୀ ଓ ମୁଖ୍ୟ ଅଭିନେତ୍ରୀ ଦର୍ଶକ ନିଶ୍ଚିତ ଭାବେ ଏହି ଭିନ୍ନ ସ୍ୱାଦର ଚଳଚ୍ଚିତ୍ରକୁ ପରିବାର ସହ ଉପଭୋଗ କରିବାର ମସଲା ପାଇବେ ବୋଲି ମତବ୍ୟକ୍ତ କରିଛନ୍ତି। ଏହି ଚଳଚ୍ଚିତ୍ରରେ ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ଗୁଡଲି ରଥ ଅଛନ୍ତି। ମହାକାଳର ସୁପର ଡୁପର ସକ୍ସେସ୍ ଅଶେଷ ସଫଳତା କାମନା କରୁଛୁ। ଆମେ ଏ ଅବସରରେ ଆମେ ସେ ପୋଷ୍ଟର ଅଛି ତାକୁ ଉନ୍ମୋଚନ କରିବା। ମୁଁ ଆଶା କରିବି ଏ ପୋଷ୍ଟର ଆମ ସମଗ୍ର ଓଡ଼ିଶା ନାହିଁ, ଓଡ଼ିଶା ବାହାରେ ମଧ୍ୟ ସମସ୍ତ ଯୁବକ, ସମସ୍ତ ଲୋକମାନଙ୍କ ହୃଦୟକୁ ଛୁଇଁବ। ଆଉ ତାକୁ ଦେଖି ଆମେ ତାକୁ ଆକଳନ କରିପାରିବା ଏ କିନ୍ତୁ ଆମର ସମସ୍ତେ ତାଙ୍କୁ ଶୁଣିବେ ବା ତାକୁ କେମିତି ପ୍ରେକ୍ଷାଳୟକୁ ଯାଇ ତାକୁ ଉପଭୋଗ କରିବେ। ମୋ ନାଁ ଦେବ, ସିନେମାରେ ଅଭିନେତା, ଆଜିର ବୁମ୍ ସମାଜର ପ୍ରଯୋଜକ ମଧ୍ୟ। ସିନେମାଟି ଆମେ ପ୍ରଥମ କରି ନୂଆ କାହାଣୀ, ପୁରା ବାଲେଶ୍ୱର ଗୋଟେ ମାଟିର କାହାଣୀକୁ ନେଇକି ଆମେ କରୁଛୁ। ଗୋଟେ ଟ୍ରାଇବାଲ କମ୍ୟୁନିଟିକୁ ନେଇକି ଆମେ ଫିଲ୍ମଟା କରୁଛୁ ଏବଂ ଏ ଷ୍ଟୋରି ପଛରେ ଆମେ ବହୁତ ଦିନ କଷ୍ଟ କରିଛୁ। ଆଜି ପାଖାପାଖି ବର୍ଷେ ଷ୍ଟୋରି ପାଖରେ ଆମେ ୱାର୍କଆଉଟ୍ କରିଛୁ। ତାପରେ ଏବେ ଆମେ ଆସିଛୁ। ସିନେମାଟି ଆମେ ରଜକୁ ରିଲିଜ୍ କରିବାକୁ ମାନେ ପ୍ଲାନିଂ କରୁଛୁ। ପ୍ରାୟ ଆମେ ଗୀତ ସବୁ ସୁଟିଂ ସାରି ସାରିଲୁଣି, ଅଳ୍ପ କିଛି ସମୟ ବାକି ଅଛି। এই ସିନେମାରେ ପ୍ରଥମ କଥା ହେଉଛି ଗୋଟେ ମୌଳିକ କାହାଣୀ, କୌଣସି କପି ନାହିଁ, ଆଉ ବାଲେଶ୍ୱର ମାଟିର ଭିତ୍ତି କରି କାହାଣୀ, ସେଇଟା ହେଉଛି ଦର୍ଶକଙ୍କୁ ବିଶେଷ ଆକୃଷ୍ଟ କରିବ। ମୁଁ ଦର୍ଶକଙ୍କ ପାଖରେ ଆମର ବେଷ୍ଟ ଦେବା ପାଇଁ ଚେଷ୍ଟା କରୁଛି। ତେଣୁ ଦର୍ଶକମାନଙ୍କର ଭଲ ପାଇବା ମୁଁ ଆଶୀର୍ବାଦ କରୁଛି। ଆଗ ସିନେମା ଭଳି ଏ ସିନେମାକୁ ସେମିତି ଭଲ ପାଇବା ଦିଅନ୍ତୁ। जमी धीरे धीरे आगे जापर चलचित्र बहुत बढ़िया गीत भी बहुत सुंदर देखिए आपने बहुत बढ़िया लगे समस्त आशीर्वाद दरकार हो तो चली कम आम गीत सारिक आसलु बहुत गरम मानने से ठंडे एत जोर से थे तथापि आम कष्ट कर मोर 100% देती आपण तो बहुत खुशी अच्छी। फास्ट टाइम जो करुँचे एत सारा चान्स देते मो सार मु भल डांसर गोटे गुड डांसर मो डांस को देखिकी सार मत प्रथम कर मोर गोटे स्वप्न था कि गोटे हिरोइन हेबी बोली। मनोरंजन दास, डायलॉग राइटर हॉलीवुड अच्छी आपणकर सस्पेंस अच्छी, एक्शन अच्छी, इमोशन अच्छी, आउ सब बड़ कथा है मौलिक कहानी। हाँ ए महाकाल अच्छु आप बुझीपारे महाकाल मान शिव, तेणु शिव तांडव सी कर हिरो कौन पाई कला पाप नाशन अधर्मी को माने मृत्यु देवाई सी हूँ महाकाल रूप में नहीं। आउ कहानीटा आप देखिले आप निश्चय खुशी हे। आ हल न जाऊ दर्शक निश्चय जी बंदे तो ना 99% हम सियोर तार गीत बहुत सुंदर है। सुटिंग सारी सिक्किम आसती तार सुट हम ड्रामा साइडा ड्रामाटा सरला रिलीज प्राय रज
नुआ निजी मोनाली मारी ये नुआ नहीं आम गोटे देव एकाडेमी कराई डांस एकाडेमी से डांस एकाडेमी से गोटे बेस्ट डांसर तेणु आम देखिले बालेश्वर जो मैंने भारी है आम निश्चय सुजोग देवु एम तो स्ट्रगल कर कटक भुवनेश्वर होपरि बालेश्वर आम से गोटे डांस एकाडेमी कलु डांस एकाडेमी जो मैंने परफेक्ट 1 2 3 जो मैंने से आम फिल्म चान्स देव आम गोटे माइंड मेकअप कर बालेश्वर माटी गोटे आप देव एंटरटेनमेंट प्रेजेंट से महाकाल हो निश्चय सुपर हिट हो गीतिकार पूर्ण दर्शन पत्र फिल्म 20टा फिल्म लिखी तार आलबम लिखी भजन नादुनी मोर हिट गीत है कला ठाकुर मो कला ठाकुर बांधे हिरोइन चलचित्र स्टोरी लाइन हूँ हिरो संगीत हूँ हिरोइन तेणु स्टोरी लाइन ठीक अच्छे और संगीत ठीक अच्छे फिल्म हेजल पायल आज बहुत सुंदर इवनिंग डे थिला एथिपाई कि थिला माने समस्त जानी थे आमे काहे कि समस्त एकत्रित हेजे बिकॉज आज गोटे एते सुंदर मूवी डे तार पोस्टर आज रिलीज हैला मो हाथ रे भी अछि आपण माने देखि पारबे और पक्ष अछि आपण माने देखि पारबे डेफिनेटली बहुत सुंदर मूवीटा मूवीर नाम हैला महाकाल मूवीर नाम जेमती सुंदर मूवीटा भी पूरा सेमती सुंदर हेछि।